ଠାକୁର ଘରେ ରଙ୍ଗୋଲି ଓ ପିଇସି ମା ପୂଜା କରୁଥିବା ସମୟରେ ନକଲେଇତି ବାହାରୁ ଘର ଭିତରକୁ ଆସେ। ପିଇସି କୁହନ୍ତି, ଆଲୋ ତୁ କ'ଣ ଠାକୁରକୁ ଅଣଦେଖା କରି ଚାଲି ଯାଉଛୁ? ଆଗରୁ ତ ସକାଳ ଆଳତି ସନ୍ଧ୍ୟା ଆଳତି ତୋରି ହାତରେ ହେଉଥିଲା। ହେଲେ ତୁ ଏ ଘରକୁ ଫେରି ଆସିବା ଦିନଠୁ ଠାକୁରଙ୍କୁ ତ ଆଡ଼ ଆଖିରେ ଚାହୁଁନୁ। ଆଲୋ କଥା କ'ଣ? କ'ଣ ହେଇଛି? କ'ଣ ଭାବୁଛୁ? ଉତ୍ତର ଦେ। ପିଇସି ମାଙ୍କ କଥା ଶୁଣି ଇତିର ନଜର ରଙ୍ଗୋଲି ଉପରେ ପଡ଼େ। ଆଉ କୁହେ, ପିଉସୀ ମା କୋଉ ଅଧିକାରରେ ମୁଁ ପୂଜା କରିବି? ଯେବେଠୁ ମୁଁ ଫେରି ଆସିଛି ନା ଏ ଘରେ ନା ବୋହୂ ଭଳି ଲାଗୁଛି ନା ଆରବଙ୍କ ସ୍ତ୍ରୀ। ମୋ ଜାଗା ତ ଇଏ ମାଡ଼ି ବସିଛି, ଆଉ ତମେ ସମସ୍ତେ ଆକୁ ସାଥ ଦେଉଛ। ମୋତେ କ୍ଷମା କରିବେ ପିଉସୀ ମା। ମୋର ଯେବେ ବିଶ୍ୱାସ ନ ହେଇଛି ଯେ ମୁଁ ଏ ଘରର ବୋହୂ ଆଉ ଆରବଙ୍କ ସ୍ତ୍ରୀର ଆସନ ଦେଇନାହାନ୍ତି ସେ ଯାଏ ମୁଁ ଠାକୁର ଘରେ ପାଦ ରଖିବିନି। ଆଉ ସେହି ସମୟରେ ଆରବ ଆସି କୁହନ୍ତି, ତମେ ଆସନ ମାଗିବା କିଛି ଦରକାର ନାହିଁ। ତାପରେ ଆରବର କଥା ଶୁଣି ଆରବକୁ ସମସ୍ତେ ଚାହାନ୍ତି। ଆରବ କୁହନ୍ତି, କାରଣ ତମେ ହିଁ ଏ ଘରର ବୋହୂ ଆଉ ମୋ ଧର୍ମପତ୍ନୀ। ଆରବ ଇତି ପାଖକୁ ଆସନ୍ତି ଆଉ କୁହନ୍ତି, କେତେ ବର୍ଷ ତଳେ ମୋର ବହୁତ ବଡ଼ ଭୁଲ ହୋଇଯାଇଥିଲା। ଇତି, ମୁଁ ତୁମକୁ ଏ ଘରର ବାହାର କରି ଦେଇଥିଲି। ତୁମକୁ ମୋ ସ୍ତ୍ରୀ ହେବାର ଅଧିକାର ଛଡ଼େଇ ନେଇଥିଲି। ତୁମ ସାଥିରେ ସବୁ ସମ୍ପର୍କ କାଟି ଦେଇଥିଲି। ତୁମଠୁ ତୁମ ମଙ୍ଗଳସୂତ୍ର ଛଡ଼େଇ ନେଇଥିଲି। ହେଲେ ଆଜି ମୋର ସେଇ ଭୁଲ ଠିକ୍ କରିବାକୁ ଚାହୁଁଛି। ଏତିକି କହି ଆରବ ମଙ୍ଗଳସୂତ୍ର କାଢ଼ନ୍ତି ଆଉ କୁହନ୍ତି, ତୁମକୁ ତୁମ ଅଧିକାର ଫେରେଇ ଦେଉଛି। ତୁମକୁ ତୁମ ଆସନ ବି ଫେରେଇ ଦେଉଛି। ତୁମର ଏଇ ମଙ୍ଗଳସୂତ୍ର ଆଣ, ମୁଁ ତୁମକୁ ଆଉ ଆରବ ଯେତେବେଳେ ସେ ମଙ୍ଗଳସୂତ୍ର ଧରି ସେ ନକଲିତୁକୁ ପିନ୍ଧାଇବାକୁ ଯାଆନ୍ତି, ସେତେବେଳେ ରଙ୍ଗୋଲିର କିଛି କିଛି କଥା ମନେ ପଡ଼ିଯାଇଥାଏ। ଆଉ ସେ ଜୋରରେ ତାର ମୁଣ୍ଡ ବି ବୁଲଉଥାଏ। ଆଉ ସେ ଚିତ୍କାର କରି କହୁଥାଏ, ଥାଉ ଥାଉ ଆରବ ଥାଉ। ନାଇଁ ଆରବ ନାଇଁ, ମୋତେ ଛାଡ଼ିଦିଅ ଆରବ, ମୁଁ ଯିବିନି। ଏଇ କଥା ଶୁଣି ଘର ଲୋକ ସମସ୍ତେ ରଙ୍ଗୋଲିକୁ ହିଁ ଚାହିଁଥାନ୍ତି। ରଙ୍ଗୋଲିର ଏଇ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଯାଆନ୍ତି। ତାପରେ ରଙ୍ଗୋଲି କୁହେ, ଆରବ ପ୍ଲିଜ୍ ପ୍ଲିଜ୍ ମୋ କଥା ଥରୁଟି ହେଲେ ଶୁଣିଦିଅ। ପ୍ଲିଜ୍ ପ୍ଲିଜ୍ ଆରବ, ମୁଁ ଯିବିନି ଆରବ। ମୋ କଥା ବୁଝିବାକୁ ଚେଷ୍ଟା କର। ମୋତେ ବୁଝିବାକୁ ଥରୁଟି ହେଲେ ବି ଚେଷ୍ଟା କର। ମୁଁ ଏଠୁ କୁଆଡ଼େ ବି ଯିବିନି ଆରବ। ନାଇଁ ଆରବ, ମୋତେ ଛାଡ଼ ଆରବ, ଛାଡ଼। ମୋତେ ବିଶ୍ୱାସ କର, ମୁଁ ତୁମକୁ ଧୋକା ଦେଇନି ଆରବ। ଏ କଥା କହି ରଙ୍ଗୋଲି ପଡ଼ିଯାଏ। ଆଉ ରଙ୍ଗୋଲିକୁ ପିଉସା ଓ ପିଉସୀ ମା ଆରବକୁ ଧରି ନିଅନ୍ତି।